ଆନ୍ଧ୍ରକୁ ଚୋରା ଚାଲାଣ ବେଳେ ଧାନ ଗାଡି ଜବତ ନବରଙ୍ଗପୁର ମାଝିଗୁଡା ଠାରେ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଚଢାଉ କରାଯାଏ ଦୁଇଟି ଧାନ ବୋଝି ଟ୍ରକ୍ ଜବତ କରାଯାଇଛି ଉମରକୋଟ ବ୍ଲକ ଜାମରୁଦ୍ଧାରୁ ଆନ୍ଧ୍ରପ୍ରଦେଶର ପେଦାପୁରମ ଯାଉଥିବା ବେଳେ ନବରଙ୍ଗପୁର ଯୋଗାଣ ବିଭାଗ ଗାଡି ଦୁଇଟିକୁ ଜବତ କରିଛି ଗୋଟିଏ ଟ୍ରକରୁ ଛଅଶହ ପ୍ୟାକେଟ ଧାନ ବସ୍ତା ଜବତ କରାଯାଇଥିବା ବେଳେ ଅନ୍ୟଟିରେ ପାଞ୍ଚଶହ ଚାଳିଶ ବ୍ୟାଗ ଧାନ ବସ୍ତା ଜବତ ହୋଇଛି କାଗଜପତ୍ର ଯାଞ୍ଚ ସମୟରେ ସବୁ ଧାନ ଉମରକୋଟ ବ୍ଲକ ଜାମରଣ୍ଡା ପଞ୍ଚାୟତ ୟୁଭି ଫୋର୍ଟିନର ସରକାରୀ ଟ୍ରେଡର୍ସ ନାମକ ଜଣେ ବ୍ୟକ୍ତିଙ୍କର ବୋଲି ଜଣାପଡ଼ିଛି ଯାହାକୁ କୁଇଣ୍ଟାଲ ପିଛା ଷୋହଳଶହ ଚଉଦ ଟଙ୍କାରେ କିଣାଯାଇଥିବା ସୂଚନା ଦେଇଛି ଯୋଗାଣ ବିଭାଗ ଜବତ ଗାଡ଼ିଗୁଡ଼ିକୁ ଏକ ମିଲ୍ରେ ରଖାଯାଇଛି ଗୋଟେ ବିଶେଷ ଖବରରୁ ଆମେ ସୂଚନା ପାଇଲୁ ଯେ ଧାନଗୁଡ଼ାକ ଚୋରା ଚାଲାଣ ହେଇକି ଆନ୍ଧ୍ରପ୍ରଦେଶ ଆଡ଼କୁ ଯାଉଛି ସେଇ ହିସାବ ସେଇ ନ୍ୟୁଜ୍ଟା ଆମେ ପାଇ ମୁଁ ମୋର ସହକର୍ମୀ ଦୁର୍ଗା ପ୍ରସାଦ ମାଝି ଏସିଏସ୍ ହେଡ଼କ୍ୱାର୍ଟର అమర సప్లాఇం స్పట్రో పాపడాండి ఆఉ డాభుగా ఆమే మాజుగుడా ఛక్రి దిటా గాడి కి డిటేన్ కరికి జాంచ్ జాంచ